ବଡ଼ଚଣାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ଦେଇ ବିଜେଡି ବଡ଼ ସରପ୍ରାଇଜ୍ ଦେଇଛି। 6 ଥରର ବିଧାୟକ ଅମର ଶତପଥୀଙ୍କ ଜାଗାରେ ବର୍ଷାଙ୍କୁ ଟିକେଟ୍ ଦେଇ ବଡ଼ଚଣାରେ ଅସନ୍ତୋଷ ଆଶଙ୍କାରେ ପୂର୍ଣ୍ଣଚ୍ଛେଦ ମାରିବାକୁ ଉଦ୍ୟମ କରିଛି ବିଜେଡି। ହେଲେ ଅସନ୍ତୋଷ ବଢ଼ିବ କି କମିବ ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଆଶାରେ ରହିଗଲେ ଅମର। ବଡ଼ଚଣାରୁ 6 ଥର ବିଧାୟକ ଅମର ଶତପଥୀଙ୍କ ଟିକେଟ୍ କଟିବା ପରେ ସମର୍ଥକଙ୍କ ଭିତରେ ବ୍ୟାପକ ଅସନ୍ତୋଷ ଦେଖିବାକୁ ମିଳିଛି। ଭୁବନେଶ୍ୱରସ୍ଥିତ ବାସଭବନରେ ଶତାଧିକ ସମର୍ଥକ ଏକାଠି ହୋଇ ଟିକେଟ୍ ନେଇ ପୁନର୍ବିଚାର କରିବାକୁ ଦାବି କରିଛନ୍ତି। ହେଲେ ଅନେକ କିଛି କହିବାକୁ ଥିଲେ ବି ଚୁପ୍ ରହିଛନ୍ତି ଅମର। ନିଜ ପାଇଁ ନହେଲା ନାହିଁ, ପୁଅ ପାଇଁ ଟିକେଟ୍ ଲବି କରିବା ସହ କିଛିଦିନ ହେଲା ବଡ଼ଚଣାରେ ଶକ୍ତି ପ୍ରଦର୍ଶନ କରିଆସୁଥିଲେ ଅମର ଶତପଥୀ। ହେଲେ ବିଜେଡି ତାଙ୍କୁ ଦେଇଛି ବର୍ଷା ଝଟକା। ସମର୍ଥକ ତାଙ୍କୁ ସ୍ୱାଧୀନ ଭାବେ ଲଢ଼ିବାକୁ କହୁଥିବା କହୁଛନ୍ତି ଅମର। ହେଲେ ଆଗକୁ କ'ଣ କରିବେ ଅମର, ସେ ନେଇ ମୁହଁ ଖୋଲିନାହାନ୍ତି। ବିଦ୍ରୋହ ବଢ଼ିବ ନା କମିବ? ବଡ଼ଚଣା ଆସନ ପାଇଁ ଏଥର ଅମର ଶତପଥୀଙ୍କ ଛଡ଼ା ଅନ୍ୟ ଦୁଇ ପ୍ରମୁଖ ଆଶାୟୀ ରହିଥିଲେ। ନିକଟରେ ପୂର୍ବତନ କଂଗ୍ରେସ ନେତା ସୀତାକାନ୍ତ ମହାପାତ୍ରଙ୍କ ପୁଅ ରାଜନାରାୟଣ ଶଙ୍ଖ ଧରିଥିଲେ। ତାଙ୍କୁ ବଡ଼ଚଣାରେ ବିଜେଡି ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଥିଲା। ସେହିପରି କଂଗ୍ରେସ ଛାଡ଼ି ବିଜେଡି ଆସିଥିବା ଜନ୍ମେଞ୍ଜୟ ଲେଙ୍କା ବି ଦାବିଦାର ଥିଲେ। ତେଣୁ ଅସନ୍ତୋଷ ରୋକିବାକୁ ବିଜେଡି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣା ଟିକେଟ୍ ଦେଇଥିବା କୁହାଯାଉଛି। ହେଲେ ଟିକେଟ୍ ଲବିରେ ଥିବା 3 ନେତା ଗ୍ରାଉଣ୍ଡରେ ବର୍ଷାଙ୍କୁ କେତେ ସମର୍ଥନ ଦେବେ ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ବର୍ଷାଙ୍କ ପାଇଁ ସହଜ ନୁହେଁ ବଡ଼ଚଣା ବାଟ। ଗତଥର ବିଜେପି ପ୍ରାର୍ଥୀ ଅମର କୁମାର ନାୟକଙ୍କଠାରୁ ମାତ୍ର 1485 ଭୋଟରେ ଜିତିଥିଲେ ଅମର ଶତପଥୀ। କମ୍ ବ୍ୟବଧାନ ପାଇଁ ଏଠାରେ ପ୍ରାର୍ଥୀ ବଦଳାଇବାକୁ ଚିନ୍ତା କରିଥିଲା ବିଜେଡି। ହେଲେ ଅମର ନାୟକଙ୍କ ସାମ୍ନାରେ ବଡ଼ଚଣା ରାଜନୀତିର ଧାର ଧରୁନଥିବା ବର୍ଷାଙ୍କୁ ପ୍ରାର୍ଥୀ କରି ବିଜେଡି ବଡ଼ ରିସ୍କ ନେଇଥିବା ଚର୍ଚ୍ଚା ହେଉଛି। କାରଣ ବିଜେପିରୁ ପ୍ରାର୍ଥୀ ହୋଇଥିବା ଅମର ନାୟକଙ୍କର ବଡ଼ଚଣାରେ ଭଲ ଦଖଲ ରହିଛି। ଗତଥର ସେ ଅମର ଶତପଥୀଙ୍କୁ କଡ଼ା ଟକ୍କର ଦେଇଥିଲେ, ତେଣୁ ତାଙ୍କୁ ସାମ୍ନା କରିବା ବର୍ଷାଙ୍କ ପାଇଁ ସେତେ ସହଜ ହେବନି। ଅମର ଶତପଥୀ 1990-1995 ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ଜନତା ଦଳ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ଏହାପରେ ବିଜେଡିରେ ସାମିଲ ହୋଇଥିଲେ। 2000 ବିଜେଡିରୁ ପୁଣି ବିଧାୟକ ହୋଇଥିଲେ, ପରେ ଏନ୍ସିପିରେ ଯୋଗ ଦେଇ 2009 ବିଧାୟକ ହୋଇଥିଲେ, ପରେ ବିଜେଡିକୁ ଫେରିଥିଲେ। 1990 କେବଳ 2004 ଛାଡ଼ିଦେଲେ ସବୁ ନିର୍ବାଚନ ଜିତିଛନ୍ତି ଅମର ଶତପଥୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।